ଆସନ୍ତୁ ଦେଖିବା ଏଇ ଚାହା ଯାହାର ନାଁ ହେଉଛି ଚାକ ଚାହା ତାକୁ ପ୍ରସ୍ତୁତ କରିବାର ପ୍ରଣାଳୀ। ପ୍ରଥମେ କ୍ଷୀରକୁ ଫୁଟିବାକୁ ଦିଅନ୍ତୁ, ତାପରେ କିଛି ଚିନି ପକାନ୍ତୁ, ଚାହା ପତି ପକାନ୍ତୁ, ଦେଖନ୍ତୁ ଅଦାକୁ ଛେଚିକି ସେଥିରେ ପକାନ୍ତୁ। ଅଦାଟି ପକାଗଲା, ତାପରେ 2 ପତା ତେଜପତ୍ର ପକାଇ ଦିଅନ୍ତୁ, ଚାହାକୁ ଫୁଟିବାକୁ ଦିଅନ୍ତୁ, କିଛି ଗୋଲମରିଚ ପାଉଡ଼ର ପକାନ୍ତୁ, କିଛି ଗୁଜୁରାତି ପାଉଡ଼ର ପକାନ୍ତୁ, ଚାହାକୁ ଫୁଟିବାକୁ ଦିଅନ୍ତୁ, ତାକୁ ଟିକେ ଘାଣ୍ଟିଲେ ତାହା ମିଶ୍ରିତ ହେଇଯିବ। ଦେଖନ୍ତୁ ଚାହାଟି କେମିତି ଫୁଟି ଆସୁଛି। ଏ କଞ୍ଚା ଚାହାର ପ୍ରଣାଳୀକୁ ଆପଣ ନିଜେ ଘରେ ବି ପ୍ରସ୍ତୁତ କରିପାରିବେ। କିଛି ଲୁଣ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଅଣୁମାନେ ସମ୍ପ୍ରସାରିତ ହୋଇପାରିବେ। ଯାହା ଯାହା ମସଲା ଦ୍ରବ୍ୟ ବ୍ୟବହାର କରୁଛେ ସବୁ ସମ୍ପ୍ରସାରଣ ହୋଇ ଭଲ ସ୍ୱାଦର ଅନୁଭବ କରାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।